ଦେଖନ୍ତୁ ଭାଇ, ମୁଁ ଏ ବିଲକୁ ଆସିଥିଲି, ଦେଖିଲି ବିଲର ଅବସ୍ଥା। ଜବାଦ ବାତ୍ୟା ପରେ ଏ ବିଲର ଅବସ୍ଥା ଦେଖନ୍ତୁ। ଏ ବିଲ କ'ଣ, ସବୁ ବିଲର ସବୁ ଠିଆ ହେଇ ପାଣି କେତେ ଠିଆ ହେଇଛି। ପାଚିଲା ଧାନ ସବୁ ବୁଡ଼ିକି ପେଣ୍ଡା ରହିଛି। ଆଉ ଦିନେ 2 ଦିନ ପରେ ଗଜା ହେଇଯାଏ ପରେ। ସେଥିପାଇଁ ମୁଁ ଏ ଦେଖାଉଛି ଏ ଚିତ୍ର ବଡ଼ଚଣା ବ୍ଲକର, ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର ନଳିପୁର ପଞ୍ଚାୟତର। ଏ ଚାଷ ଭାଇ, ଚାଷୀ ଦେଖନ୍ତୁ କାଟୁଛନ୍ତି। ପାଣି ସବୁ ଜମିଯାଇଛି କ୍ଷେତରେ, ବିଲରେ କେତେ ପାଣି। ଚାଷ ଜମି ସବୁ ନଷ୍ଟ ହେଇଯାଇଛି। ଚାଷୀଙ୍କର କହିବା କଥା, ତାଙ୍କର ଯେଉଁ ଧାନ ସବୁ, ପାଚିଲା ଧାନ ସବୁ ନଷ୍ଟ ହେଇଯାଉଛି। ଭାଗ ଚାଷ ଏଠି ପ୍ରବଳ, ବେଶୀ ଲୋକ ଭାଗ ଚାଷ ଏଠି କରିଛନ୍ତି। ଭାଗ ଚାଷ କରି ଆଉ କର୍ଜ ଦାମ କରି ସବୁ ଧାନ ଆଣିକି କରିଛନ୍ତି। ସେ ଋଣ କେମିତି ଶୁଝିବେ? ତା ସହିତ ତାଙ୍କର ଏଇ ଧାନରେ ତାଙ୍କର ଜୀବିକା ଥାଏ। ସେଥିରେ ସେ ଧାନ ବିକିକି ଖାଆନ୍ତି, ତା ସାଙ୍ଗରେ ପିଲାମାନଙ୍କ ପାଠ ପଢ଼ାନ୍ତି, ଝିଅ ବୋହୂ ବା ପୁଅ ବୋହୂ ବାହାଘର ବି କରନ୍ତି, ଝିଅର ବି ବାହାଘର କରନ୍ତି। ଆଉ ଏଇଭଳିଆ ଅସୁବିଧାରେ ଚାଷୀମାନେ ଏବେ ପଡ଼ିଛନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର କିଛି ତାଙ୍କ ପ୍ରତି ଧ୍ୟାନ ଦେଲେ ସେ ଚିର ଉପକୃତ ହୁଅନ୍ତେ। ଏତିକି କହୁଛି, ନମସ୍କାର।